ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆମେ ଭେଣ୍ଡିକୁ ନେଇକି ଗୋଟେ ରେସିପି ବନେଇବା। ତ ଏପଟେ ଦେଖନ୍ତୁ, ତଟକା ତଟକା ଭେଣ୍ଡି ମା ନେଇକି ଆସିଥିଲେ। ତେଣୁକରି ମୁଁ ଆଜି ଭେଣ୍ଡିରେ ଆଜି ତରକାରୀ କରିବି। ତ କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବା। ଏପଟେ ଦେଖନ୍ତୁ, ଭେଣ୍ଡିକୁ ମୁଁ ହାଲକା ପ୍ରଥମେ ଟିକେ ଫ୍ରାଏ କରି ନେଉଛି, ଭଜାଭଜି କରିଦେଉଛି ଟିକେ ତେଲରେ। ତାପରେ ଏପଟେ ଦେଖନ୍ତୁ, ଟମାଟୋ କାଟିକି ରେଡ଼ି କରିଦେଇଛି, ପିଆଜ ବି ରେଡ଼ି, ଏପଟେ ମସଲା ରେଡ଼ି, ଆମ୍ବୁଲକୁ ବତୁରେଇ ଦେଇଛି। ତାପରେ ଆଳୁକୁ ବି ଟିକେ ହାଲକା ସିଝା ସିଝି କରିକି ରଖିଦେଇଛି ସାଇଡ଼୍ରେ। ତାପରେ ପିଆଜ କାଟିକି କଡ଼େଇରେ ପକେଇଦେଲି। ତାପରେ ମଝିରେ ମସଲା ପକେଇକି, ମସଲା କଷି କରିକି, ଏପଟେ ଟମାଟୋ ପକେଇକି ତାକୁ ବି ଟିକେ କଷି ଦେଉଛି ମସଲାକୁ। ତାପରେ ମସଲା କଷି ହେଇଗଲା ପରେ ଭଜିକି ରଖିଥିବା ଭେଣ୍ଡିକୁ ଦେଇଦେଲି। ତାପରେ ତାକୁ ଟିକେ କଷାକଷି କରିକି କିଛି ସମୟ ପରେ ଯେଉଁ ସିଝେଇକି ରଖିଥିବା ଆଳୁ, ତାକୁ ବି ମୁଁ ପକେଇ ଦେଉଛି। ତାପରେ ତାକୁ ଟିକେ ଏପଟେ ସେପଟେ ନାଳି ଦେଲି। ତାପରେ ଯେଉଁ ବତୁରେଇକି ରଖିଥିବା ଆମ୍ବୁଲ, ତାକୁ ବି ଦେଇଦେଲି। ତାପରେ ତାକୁ ନଳା ନଳି କରିକି ଢାଙ୍କୁଣୀ ଦେଇ ଦେଇଥିଲି ମଝିରେ। ତାପରେ ଏପଟେ ଦେଖନ୍ତୁ, ମୋର ତରକାରୀ ହେଇକି ଅଲରେଡ଼ି ରେଡ଼ି ହେଇଗଲାଣି। ତ ଏମିତି ବନେଇକି କେବେ ଆପଣମାନେ ଖାଇଛନ୍ତି କି? ନିହାତି ଟ୍ରାଏ କରନ୍ତୁ। ତ ଏପଟେ ବାବୁ ଆମର ଶୋଇ କଟି ଯାଇଛି, ତ ଦେଖନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି।